ପୂର୍ବରୁ ଅନେକ ଥର କହିଛି ଆଗାମୀ ଦଶନ୍ଧି ହେଉଛି ଓଡ଼ିଶାର ଯୁବବର୍ଗଙ୍କର ପାଇଁ ଏକ ସୁବର୍ଣ୍ଣ ଯୁଗର ଆୟମାରମ୍ଭ। ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ ଆଜି ବାସ୍ତବ ରୂପ ନେଉଛି। ଶିଳ୍ପାୟନର ଏହି ମହାକୁମ୍ଭ ଯୁବପିଢ଼ିର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ରାଜ୍ୟ ଅର୍ଥନୀତିକୁ ଏକ ନୂତନ ଦିଶା ଦେବାରେ ଇଏ ନିଶ୍ଚିତ ଭାବରେ ଆଗକୁ ଦୃଢ଼ତାର ସହିତ ଆଗକୁ ବଢ଼ୁଛି। ଏହା କେବଳ ଏକ ଶିଳ୍ପଭିତ୍ତିକ ସମାବେଶ ନୁହେଁ, ବରଂ ଏହା ସମୃଦ୍ଧ ଓଡ଼ିଶା ଗଠନର ଏକ ମହାନ ଯଜ୍ଞ। ଆମ ସରକାରଙ୍କର ଏହା ହେଉଛି ପଞ୍ଚମ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଇଏ ହେଉଛି ପର୍ବ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ପ୍ରଥମରେ 3 ଏପ୍ରିଲ 2025ରେ ଏହି ଖୋର୍ଦ୍ଧା ଜିଲ୍ଲାର ହଳଦିଆପଦାଠାରେ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନର ଏ ଉତ୍ସବ ଆପଣମାନଙ୍କର ପାଖରେ ଆମେ ରଖିଥିଲୁ। ସେହିଭଳି ଭାବରେ ଯାଜପୁରର କଳିଙ୍ଗନଗରଠାରେ 22 ମେ 2025ରେ ଏବଂ 5 ଜୁନ 2025ରେ ଛତ୍ରପୁର ଗଞ୍ଜାମରେ, OIOT ଭୁବନେଶ୍ୱରରେ 15 ସେପ୍ଟେମ୍ବର 2025ରେ, 27 ଜାନୁଆରୀ 2026ରେ ସମ୍ବଲପୁରଠାରେ ଏବଂ 28 ଜାନୁଆରୀ 26 ରାଉରକେଲାଠାରେ ଏହିଭଳି ଭାବରେ 5ଟି ଶିଳାନ୍ୟାସ ଆଉ ଉଦ୍ଘାଟନ ପର୍ବ ଆମେ କରିସାରିଛୁ।